ଗୋଟିଏ ତାଲିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦ୍ର ଓ ସୂର୍ଯ୍ୟ। କାଟିଲେ ରକତ ନାହିଁ, କୁଟିଲେ ଆଡ଼ ବି ନାହିଁ, କି ଜୀବ ଯିଏ କହିଲ ଭାଇ। ଏହାର ସଠିକ୍ ଉତ୍ତର ହେଉଛି ଚିଙ୍ଗୁଡ଼ି। ଚ୍ୟାନେଲରେ ନୂଆ ଆସିଥିଲେ ପାଖରେ ଦେଖାଯାଉଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଏହାର ଉତ୍ତର ହେଉଛି 261 ଖ୍ରୀଷ୍ଟାବ୍ଦ। ଏମିତି କେଉଁ ଗଛ ଅଛି ଯାହା ଉପରେ ଆମେ ଚଢ଼ି ପାରୁନାହିଁ? ଏହାର ଉତ୍ତର ହେଉଛି କଦଳୀ ଗଛ। ସବୁଠୁ ବଡ଼ ଅଣ୍ଡା କେଉଁ ପକ୍ଷୀର ହୋଇଥାଏ? ଏହାର ଉତ୍ତର ହେଉଛି ଶୁତୁରମୁର୍ଗ। କେଉଁ ପକ୍ଷୀ କେବେ ଗଛରେ ବସେ ନାହିଁ? ଏହାର ଉତ୍ତର ହେଉଛି ଟିଟୋନି ପକ୍ଷୀ। ଏମିତି କେଉଁ ଜୀବ ଅଛି କେବେ ଶୁଏ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ବୁଲ୍ ଫ୍ରଗ୍। ବିଶ୍ୱରେ ଏମିତି କେଉଁ ଦେଶ ରହିଛି ଯେଉଁଠି ଗୋଟେ ବି ନଦୀ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ସଉଦି ଆରବ।